ଶଳା ଯେତେବେଳେ ହ୍ୟୁମାନ ସାଗର ବଞ୍ଚିଥିଲା ସେତେବେଳେ ତାକୁ ଟ୍ରୋଲ କରି କରି ମାରିଲ। ଏବେ ସେ ମରିଗଲା ପରେ ବି ତମର ଭ୍ୟୁ ଆଣିବାଟା ତମର ସରୁନି, ବୁଝଛ ନା ନାଇଁ? ତମେ ମାନେ ଭିଡିଓ ପକଉଛ ଆଇ ମିସ୍ ୟୁ ହ୍ୟୁମାନ ସାଗର ଭାଇ, ଆଇ ମିସ୍ ୟୁ ଲିଜେଣ୍ଡ, ଏମିତି ବହୁତ ସାରା ଲେଖିକି ପକଉଛ। ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ ତାର ଦେହ ଅସୁସ୍ଥ ଥିଲା ସେତେବେଳେ ତମେ ମାନେ କଣ କରୁଥିଲ? ଆଜି ଯେତେବେଳେ ମରିଗଲା ସେ, ତମ ମାଇଣ୍ଡ କୁ ପଳେଇ ଆସିଲା ନା ୟା ଉପରେ ଭିଡିଓ ବନଉଛି, ଏବେ ଭିଡିଓଟା ଭାଇରାଲ ଯିବ। ଶଳା ସତରେ ତମେ ତାକୁ ଭଲ ପାଇଥିଲ ନା, କେବେ ବି ଏମିତି ଟ୍ରୋଲ କରିନଥାନ୍ତ। ତାର କଣ ଭୁଲ? ତା ଦେହ ଅସୁସ୍ଥ ହେଇଥିଲା, ସେ ଗୋଟେ ଟାଇମରେ ପୁରା ସରୁଆ ହେଇଯାଇଥିଲା, ଏଥିପାଇଁ ତାକୁ ଟ୍ରୋଲ। ବୁଝିପାରୁଛ ନା? ମାନେ ଏମିତିକା ସିଚୁଏସନ ମଣିଷ ଲାଇଫରେ ବି ଆସେ। ମୁଁ ଏଟା ଦେଖିକି ବହୁତ ଆଶ୍ଚର୍ଯ୍ୟ ହଉଛି। ଶଳା ଯୋଉ ଲୋକମାନେ ଭଲ ପାଇବା ଦଉଥିବେ ସେଇ ଲୋକ ଦିନେ ଘୃଣା କରିବେ। ଶଳା ମରିଗଲା ପରେ ସେଇ ଲୋକ ପୁଣି ତମକୁ ଭଲ ପାଇବା ଦେବେ। ମରିଗଲା ପରେ ଭଲ ପାଇବା ଦେଲେ କଣ ଅଛି ଭାଇ? କଣ ଅଛି କହିଲ? ଆଜିକାଲି ଦୁନିଆରେ କଣ ଅଛି? ଗୋଟେ ମଣିଷ ଆଜି ବଞ୍ଚିଛି କାଲି କି ନାହିଁ। ଶଳା ଯୋଉ ପର୍ଯ୍ୟନ୍ତ ବଞ୍ଚିଛି ତାକୁ ତ ଟିକେ ଭଲ ବିହେଭିୟର ଦେଖ। ତମେ ଦେଖୁଥିବ ଗୋଟେ ଗୋଟେ ଭିଡିଓରେ ହ୍ୟୁମାନ ସାଗର ଭାଇ ନିଜେ କହୁଥିଲେ ମୁଁ ବହୁତ ଡିପ୍ରେସନରେ ଅଛି। ଭାଇ ଯେତେକ ପବ୍ଲିକ ନା ଯେତେବେଳେ ଭଲ ପାଇବା ଦଉଥିବେ, ଯେତେବେଳେ ସେମାନେ ଘୃଣା କରିବେ, ମଣିଷ ମନକୁ ଗୋଟେ ଡିପ୍ରେସନକୁ ପଳେଇ ଆସିବ। ସେ ଡ୍ରିଙ୍କ କରିବ। ଆଜି ଯେତେବେଳେ ଡ୍ରିଙ୍କ କରି କରି ମଣିଷଟା ମରିଗଲା, ସେତେବେଳେ তোমার ମନେ ପଇଲା ଆଇ ମିସ୍ ୟୁ ହ୍ୟୁମାନ ସାଗର ଭାଇ।